ଗପର ନାମ ସମୟର ମଞ୍ଜି, ସମୟରା ମଞ୍ଜି। ଗପର ସାରାଂଶ, ସମରି। ଚରିତ୍ର ଏକାନ୍ତ, ଜଣେ ପୁରୁଣା ଦରଜୀ। ଗୋଟିଏ ଛୋଟ ଗାଁରେ ଏକାନ୍ତ ନାମକ ଜଣେ ବୃଦ୍ଧ ଦରଜୀ ରହୁଥିଲେ। ସେ ବହୁତ ଧୀରେ ଧୀରେ କାମ କରୁଥିଲେ। ତାଙ୍କର ସମସ୍ତ ପଡ଼ୋଶୀ ଶୀଘ୍ର ଶୀଘ୍ର ନୂଆ ଫ୍ୟାସନର ଡ୍ରେସ୍ ତିଆରି କରି ଧନୀ ହୋଇଗଲେ ଏବଂ ଏକାନ୍ତଙ୍କୁ ସବୁବେଳେ ଟାହି ଟାପରା କରୁଥିଲେ ଯେ ସେ ଏତେ ଧୀର କାହିଁକି। ପଡ଼ୋଶୀ, ହସି ହସି, ଏକାନ୍ତ, ତୁମେ ଗୋଟିଏ କମିଜ ତିଆରି କରିବାକୁ ଏତେ ସମୟ ନିଅ। ଯଦି ଏହି ଗତିରେ ଚାଲେ, ତୁମ ପାଖରେ କିଛି ରହିବ ନାହିଁ। ଏକାନ୍ତ କେବଳ ହସି ଦେଉଥିଲେ ଏବଂ କହୁଥିଲେ, ମୁଁ ମଞ୍ଜି ବୁଣୁଛି। ପଡ଼ୋଶୀମାନେ ତାଙ୍କ କଥା ବୁଝିପାରୁ ନଥିଲେ। ସେମାନେ ଦେଖୁଥିଲେ ଯେ ଏକାନ୍ତ ଗୋଟିଏ ଗୋଟିଏ ସୂତାକୁ ବଡ଼ ଧ୍ୟାନର ସହ ସିଲେଇ କରନ୍ତି, ପ୍ରତ୍ୟେକ ସିଲେଇକୁ ଦୁଇଥର ଯାଞ୍ଚ କରନ୍ତି ଏବଂ କେବେ ବି ତରତର ହୁଅନ୍ତି ନାହିଁ। ସେ ସବୁବେଳେ ତାଙ୍କ ଗୁଣବତ୍ତା, କ୍ୱାଲିଟି ଉପରେ ଧ୍ୟାନ ଦିଅନ୍ତି, ପରିମାଣ, କ୍ୱାଣ୍ଟିଟି ଉପରେ ନୁହେଁ। ମୋଡ଼, ଦ ଟ୍ୱିଷ୍ଟ। କିଛି ବର୍ଷ ପରେ ଗାଁରେ ଗୋଟିଏ ବଡ଼ ପର୍ବ ଆସିଲା। ପଡ଼ୋଶୀ ଦରଜୀମାନେ ତରତରରେ ବହୁତ ଡ୍ରେସ୍ ତିଆରି କରିଦେଲେ। ମାତ୍ର ତରବର କାରଣରୁ ସେମାନଙ୍କର ସିଲେଇ ଖରାପ ଥିଲା। ପର୍ବଦିନ ଲୋକଙ୍କ ଡ୍ରେସ୍ ଫାଟିଗଲା କିମ୍ବା ସିଲେଇ ଖୋଲିଗଲା। ସମସ୍ତେ ବହୁତ ଅସୁବିଧାରେ ପଡ଼ିଲେ। ଅନ୍ତ, ଦ କ୍ଲାଇମ୍ୟାକ୍ସ। କିନ୍ତୁ ଏକାନ୍ତ ଯେଉଁ ଡ୍ରେସ୍ଗୁଡ଼ିକ ଧୀରେ ଏବଂ ଧ୍ୟାନର ସହ ତିଆରି କରିଥିଲେ, ତାହା ବିଲକୁଲ ଠିକ୍ ରହିଲା। ସେମାନଙ୍କର ଗୁଣବତ୍ତା ଏତେ ଭଲ ଥିଲା ଯେ ଲୋକମାନେ ପ୍ରଶଂସା କଲେ। ତା ପରଦିନ ହିଁ ଗାଁର ସବୁଠାରୁ ବଡ଼ ବ୍ୟବସାୟୀମାନେ ଏକାନ୍ତଙ୍କ ପାଖକୁ ଆସିଲେ ଏବଂ ଭଲ ଗୁଣବତ୍ତା ଥିବା ଡ୍ରେସ୍ ତିଆରି କରିବା ପାଇଁ ବଡ଼ ବଡ଼ ଅର୍ଡର ଦେଲେ। ଯେତେବେଳେ ସେହି ପଡ଼ୋଶୀମାନେ ଏକାନ୍ତଙ୍କୁ ପଚାରିଲେ, ତୁମେ ଏସବୁ କିପରି କଲ? ଆମର ପରିଶ୍ରମ ବରବାଦ ହୋଇଗଲା, ସେତେବେଳେ ଏକାନ୍ତ ଶାନ୍ତିରେ ଉତ୍ତର ଦେଲେ, ମୁଁ ତରବରରେ ଦୌଡ଼ି ନଥିଲି, ମୁଁ ସମୟର ମଞ୍ଜି ବୁଣିଥିଲି। ଭଲ ଗୁଣବତ୍ତାର ମଞ୍ଜି, ଯାହାର ଫଳ ସବୁବେଳେ ମିଠା ହୁଏ, ଯଦିଓ ତାହା ଧୀରେ ଧୀରେ ବଢ଼େ। ନୈତିକ ଶିକ୍ଷା, ମୋରାଲ, ଶିଖ, 15 ସେକେଣ୍ଡସ୍। କନକ୍ଲୁଜନ। ତରବର କାମ ସୈତାନର। ସବୁବେଳେ ଶୀଘ୍ର ହେବା ପରିବର୍ତ୍ତେ ସର୍ବୋତ୍ତମ, ବେଷ୍ଟ ହେବା ଉପରେ ଧ୍ୟାନ ଦିଅ। ଭଲ କାମ କରିବାକୁ ସମୟ ଲାଗେ, କିନ୍ତୁ ତାର ଫଳାଫଳ, ରିଜଲ୍ଟ ସବୁବେଳେ ଦୀର୍ଘ ଏବଂ ମଜଭୁତ ହୋଇଥାଏ। ୟୁଟ୍ୟୁବ୍ ପରାମର୍ଶ, ଟିପ୍ସ। ଏହି ଗପକୁ ଆପଣ ଓଡ଼ିଆ ଭାଷାରେ ଭଲ ଭାବରେ ଭଏସ୍ ଓଭର ଦେଇ ଏବଂ ଛୋଟ ଛୋଟ ଚିତ୍ର, ପିକ୍ଚର୍ସ ବା ଆନିମେସନ୍ ବ୍ୟବହାର କରି 2 ମିନିଟ୍ ମଧ୍ୟରେ ତିଆରି କରିପାରିବେ। କନକ୍ଲୁଜନ୍, ଶିକ୍ଷାକୁ ଶେଷରେ ଜୋର ଦେଇ କୁହନ୍ତୁ।